मसल अल्पट् लुण दिदे आउ अल्पट् हलदीदे जति आमे लुण हलदी मसलाटी ग्राइडिङ गर्छु आउ रोसै र अध घन्टा पूर्व आउँछ मसलाटी प्रस्तुत गर्छ त आपणको तरकारी मसलार बास्नाट बहुत भल आसपी म दुईटी सिझा आलु त काटि कि पिया बढी बेसर आउँठ टमाटोले आउँछ जिरा सोरिषा अ दुईटी शुख्ला स्टार्ट तासिपिटाटको ପ୍ରଥମେ ମୁଁ ଏଠି ସୋରିଷ ତେଲ ଦେଇଦେଲି ସୋରିଷ ତେଲଟିକୁ ଆପଣ ଭଲ ଭାବରେ ଗରମ କରିନେବେ ଭଲ ଭାବେ ତେଲଟି ଗରମ ହେଲା ପରେ ଆପଣ ବଢ଼ି ଦେବେ ଆଉ ବଢ଼ିଟିକୁ ପୁରା ଏଠି ଲାଲ ଲାଲ୍ କରି ଭଲ ଭାବେ ଭାଜି କାଢ଼ି ନେବେ ସେଇ ବଳକା ତେଲରେ ଆମେ ଏଠି ଜିରା ଆଉ ସୋରିଷକୁ ଦେଇଦେବା ଆଉ ଜିରା ସୋରିଷ ଫୁଟିଗଲା ପରେ ଆମେ ଶୁଖିଲା ଲଙ୍କା ଦେଇ ଭାଜି ନେବା ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା ପିଆଜରେ ଟିକେ ଭାଜି ହେବା ସହିତ ଆମେ ସେଠି যি চিধা আলু ৰখিছিলে তাকা আৰু পিঁয়াজ সৈতে বা তেল সৈতে আলুটি এই ভাল ভাৱে ভাজি নবা পিঁয়াজ ভাজি হোৱা সৈতে আলুটি আমাৰ ভাজিহ এই আৱশ্যক অনুসাৰে মই হলদী গুণ্ড আৰু লুণ দিলে বৰ্তমান বা আলু সৈতে ভাল ভাৱে ভাজি নেবা সেই আলু আজি ভিতৰত আমি এই টমেট দেদবা কাৰণ বহুত কম সময় আমাৰ এই ৰোচি প্ৰস্তুত হৈ যাব

সবু জিনিছ টমেট' নৰম হলাপেৰে মছলা বটা টিদে আৰু আৱশ্যক অনুসাৰে পানী দিদে আকৌ এবাৰ ঘোড়ণী তৰকাৰী ফুটিবা তৰকাৰী ফুটিলা আমি সেই ভাজি ৰখি বা বঢ়ি আড কৰিব এই ৰেচিপি আপোনাৰ প্ৰস্তুত কলে দেখিব মাছ মাংস ফিকা লাগিব কাৰণ সবুবলৈ সবু জিনি খাইপাই ভাল লাগে নি ବେଳେବେଳେ ଯେବେ ଆମେ ଏମିତି ରେସିପି ପ୍ରସ୍ତୁତ କରେ କେତେବେଳେ ପ୍ଲେଟ୍ରୁ ଭାତ ସରିଯାଏ ଆମେ ମଧ୍ୟ ଜାଣିପାରେନି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆପଣମାନେ ସମସ୍ତଙ୍କୁ ଏ ରେସିପି ପସନ୍ଦ ଆସୁଥିବ କାରଣ ଘରେ ଘରେ ସମସ୍ତଙ୍କର ଏ ରେସିପି ବହୁତ ପସନ୍ଦ ଲାଷ୍ଟରେ ଏଠି ଦେଇଦେବା ଧନିଆ ପତ୍ର ଧନିଆ ପତ୍ର ଦେଇ ଏବେ ତାକୁ ଭଲ ଭାବେ ମିଶାଇଦେବା ଆଉ ଘୋଡ଼ଣି ଦେଇ ତାକୁ ଏବେ ଛାଡ଼ିଦେବା ବା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟିଏ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଏହି ରେସିପିଟିକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ ଗରମ ଭାତ ସହିତ ଆକୁ ଖାଇପାରିବେ ରେସିପିଟି ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ନମସ୍କାର ଜୟ ଜଗନ୍ନାଥ